ଶିକ୍ଷୟତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ଗିରଫ ଦାବି କରିଛି ବିଜେପି। ସେପଟେ ବିକ୍ଷୋଭ ବେଳେ ବାରିପଦାରେ ବିଜେପି କର୍ମୀଙ୍କୁ ପୋଲିସ ସମ୍ମୁଖରେ ମାଡ଼ ମରାକୁ ନେଇ ସମସ୍ତ ଥାନା ସମ୍ମୁଖରେ ପ୍ରତିବାଦ କରିଛି ବିଜେପି। ସୂଚନାଯୋଗ୍ୟ ଯେ ଭଦ୍ରକ ବିଜେପି ଜିଲ୍ଲାର ସମସ୍ତ ଥାନା ସମ୍ମୁଖରେ ଗଣଧାରଣା ସହ ପ୍ରତିବାଦ କରୁଛି। ବିଜେପି କହିଛି ଯେ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ କଳା ପତାକା ଦେଖାଇବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେଠାରେ ପୋଲିସ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ମାଡ଼ ମରାଯାଇଥିଲା। ତେବେ ମନ୍ତ୍ରୀଙ୍କ ଗିରଫ ସହ ବାରିପଦାରେ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଦିନ ଦ୍ୱିପହରେ ଏଠି ମହିଳାଙ୍କୁ ଦୁଷ୍କର୍ମ କରାହେଉଛି, ଦିନ ଦ୍ୱିପହରେ ଝିଅଙ୍କୁ ପୋଡ଼ିକି ମାରି ଦିଆହେଉଛି, ଆଉ ଦିନ ଦ୍ୱିପହରରେ ପିଲାମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି, ତା ବି ଶାସକ ଦଳର ଗୁଣ୍ଡାମାନଙ୍କ ଦ୍ୱାରା ପୋଲିସ ପ୍ରଶାସନ ଆଗରେ, କିନ୍ତୁ ପୋଲିସ ପ୍ରଶାସନ ପୁରା ନୀରବ। ପୋଲିସ ପ୍ରଶାସନର କର୍ତ୍ତବ୍ୟ କ'ଣ? ନାଗରିକଙ୍କୁ ସୁରକ୍ଷା ଦେବା ନୁହେଁ କି? ଯଦି କାଲି ସେ ପିଲାମାନଙ୍କର ମୃତ୍ୟୁ ହୋଇଯାଇଥାନ୍ତା ସେଥିପାଇଁ ଦାୟୀ କିଏ ରହିଥାନ୍ତା? ପୋଲିସ ପ୍ରଶାସନ କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ପୋଲିସ ପ୍ଲାଟୁନ ଫୋର୍ସ ସେଠି ମୁତୟନ ହୋଇଥିଲେ, କିନ୍ତୁ ଏତେ ମରଣାନ୍ତକ ଆକ୍ରମଣ କରାଗଲା କିନ୍ତୁ ସମସ୍ତେ ନୀରବ, ଏତେ ପର୍ଯ୍ୟନ୍ତ ସେ ପିଲାଙ୍କୁ ଗିରଫ କରାଯାଇନି। ମୁଁ ସେ ପୋଲିସ ପ୍ରଶାସନଙ୍କୁ କହୁଛି କି ଆପଣମାନେ ସେ ପିଲାମାନଙ୍କୁ ପୁରା ଆଣି ସସମ୍ମାନେ ଫୁଲହାର ଦେଇ ସମ୍ମାନିତ କରନ୍ତୁ। ଯଦି ଆପଣଙ୍କର ଗିରଫ କରିବାର କ୍ଷମତା ନାହିଁ ତାହେଲେ ତାଙ୍କୁ ସମ୍ମାନିତ କରନ୍ତୁ। ରାଜ୍ୟବାସୀ ଜାଣିବେ, ରାଜ୍ୟ ଜାଣିବ ଯେ ପୋଲିସ ପ୍ରଶାସନ କେବଳ ହେଲମେଟ ଚେକିଂରେ ମାହିର ନୁହଁ, ସିଏ ଗୁଣ୍ଡା ମବାଲି ହତ୍ୟାକାରୀମାନଙ୍କୁ ମଧ୍ୟ ସମ୍ମାନିତ କରି ଜାଣିଛି। ଆଉ ନବୀନ ପଟ୍ଟନାୟକ, ସିଏ ଗୋଟେ ଝିଅର ମୃତ୍ୟୁ ହୋଇଛି ସେଠିକି ନ ଯାଇକି ସେ ଆସିଛନ୍ତି ପୁସିଂ କାର୍ଡ ବାଣ୍ଟିବାକୁ, ତାଙ୍କ ପ୍ରଚାର ପ୍ରସାର କରିବାକୁ ଆସିଛନ୍ତି, ଲଜ୍ଜା ନାହିଁ ରାଜ୍ୟ ସରକାରଙ୍କୁ? ବିପଦା ଇସ୍ୟୁକୁ ନେଇକି ତ ଆମେ ବସିଛୁ, କିନ୍ତୁ ବିଗତ ଦିନମାନଙ୍କରେ ଏ ସରକାର ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁପରି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର, ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର ହେଉଛି, ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ପୋଲିସ ପ୍ରଶାସନର ଉପସ୍ଥିତିରେ ଗତକାଲି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କର ଯେଉଁ ଆକ୍ରମଣ ହୋଇଛି, ଏହା ସୂଚାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ତାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ଧାରଣା ଏବଂ ମେମୋରାଣ୍ଡମ୍ ଦେବା ପାଇଁ ଯୋଜନା କରିଛି, ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ଏଠି ବସିଛୁ। ଆମେ ବିଜୁ ଜନତା ଦଳର ଏ ସରକାରର ଯେଉଁ ଏପରି ସାଧାରଣ ଜନତାଙ୍କର ଯେଉଁ ଅତ୍ୟାଚାର, ତାକୁ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ, ଏବଂ ଯଦି ଯେଉଁମାନେ ଆମ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଆଗାମୀ ଦିନମାନଙ୍କରେ ଏ ଆନ୍ଦୋଳନ ଆହୁରି ତୀବ୍ର ଏବଂ ବ୍ୟାପକ କରାଯିବ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।